ଅକ୍ସଫୋର୍ଡ ମାନଚିତ୍ରରୁ ହଜିଯିବା ଶଙ୍ଖ ନଦୀ, ବାଲି ମାଫିଆଙ୍କ ଲାଗି ବଢ଼ିଲା ବିପଦ, ରାସାୟନିକ ପ୍ରଦୂଷଣ ସାଙ୍ଗେ ପୁତି ହେଉଛେ ନଦୀ, ଭଲ କରି ଦେଖୁନି ଭିଜୁଆଲ କି ଇ ଦୃଶ୍ୟ ହେଉଛେ ଲାଠିକଟା ବ୍ଲକ ବେଲଢି ପାଖର ଶଙ୍ଖ ନଦୀ। ବାଲି ନେବାକେ ବଡ଼ ବଡ଼ ଗାଡ଼ି କେନ୍ତା ନଦୀ ମଝିକେ ଯାଇପାରବା, ସେଥିଲାଗି ବନାହିଛେ 10 ଫୁଟର ଚୌଡ଼ା ରାସ୍ତା। ନଦୀକେ ଦୁଇ ଭାଗ କରୁଥିବାରି ରାସ୍ତା, ଫ୍ୟାକ୍ଟ୍ରି ନୁ ବାହାରୁଥିବାର କେମିକାଲ ଡଷ୍ଟ, ବଡ଼ ବଡ଼ ରାଖଡ, ଚାରକୋଲ, ରବର ଟାୟାର ବାଗି ଜହରିଲା ଜିନିଷ ନୁ ବନାହିଛେ। ବନ୍ଦ ବାନ୍ଧିକି ପହିଲା ନଦୀକେ ଶୁଖା ଯାଉଛେ, ତାରପରେ ଜେସିବି ଲଗେଇକି ନଦୀକେ ଖୋଳା ଯାଉଛେ। ବେଆଇନ ହିସାବେ ଚାଲାଣ ହେଉଛେ କୋଟି କୋଟି ଟଙ୍କାର ବାଇଲ, ଉଲ୍ଲଙ୍ଘନ ହେଉଛେ ଏନ୍ଜିଟି ନିୟମ। ଆମର ଏଇ ନଦୀ ଶଙ୍ଖ ନଦୀ ମାନେ ହଜାର ହଜାର ଲୋକ କୋଟି କୋଟି ଲୋକମାନେ ଏଇଟା ମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ପାଣି ପିଉଛନ୍ତି। ଏଇଟା ଏଇ ଯେଉଁ ଅସୁବିଧା ହେଉଛି, ଆଜି ଯଦି ମାନେ ଏ ଅବସ୍ଥା ହେଲା ଆଉ 5 ବର୍ଷ ପରେ ପାଣି ଟିକେ ଆମ ଟୁପେ ମିଳିବା ପାଇଁ ବହୁତ କଷ୍ଟକର ହେବ। 4 ବର୍ଷ ପୂର୍ବରୁ ଏଇ ଏରିଆରେ ଚାଷ ହେଉଥିଲା ବୁଝିଲେ, କିନ୍ତୁ ଏବେ ଯେ ଜଳସ୍ତର ଲେୟାରକୁ ତଳକୁ ଯାଉଛି, ତ ଯେହେତୁ ଆମ ସାମ୍ନା ଜମି ଗୁଡ଼ା ପାଖକୁ ମାନେ ପାଣି ହେଇପାରୁନି, ଜଳ ମାନେ ଚାଷ ହେଇପାରୁନି। ଏବେ ଇଏ ଆମର ଯେଉଁ ଠିକା ନେଇଛନ୍ତି ବାଲୁଘାଟର ଚଳୁଛନ୍ତି, ସେ ବର୍ଷ ଆମେ ଦେଖୁଛୁ ଏ କୋଇଲା ଡଷ୍ଟ ପଡ଼ିଛି, ପଥର ପଡ଼ୁଛି, ପାଣି ଅସୁବିଧା ହେଉଛି, ଚାଷ ପାଚ ବି ଅସୁବିଧା ହେଉଛି, ଏସବୁ ପ୍ରକାର ପଡ଼ିଛି। ଆଉ ବାଲିଗୁଣ୍ଡ ଏସବୁ କୋଡ଼ା ଗୁଣ୍ଡ ପଥର ସବୁ ପକେଇ ପକେଇକି ଗାଡ଼ି ପାର କରୁଛି ଚଳୁଛନ୍ତି। ବନ୍ଦ ବନ୍ଧା ଯାଇଥିବାରି ରାସାୟନିକ ପଦାର୍ଥ ନଦୀର ପାଇନ୍କେ ପ୍ରଦୂଷିତ କରୁଛି, ବିଷାକ୍ତ ପାଇନ୍କେ ବ୍ୟବହାର କରିକି ଭିନ୍ ଭିନ୍ ପ୍ରକାର ରୋଗର ଶିକାର ହେଉଛନ୍ ଲୋକମାନେ। ଶଙ୍ଖ ନଦୀର ପାଇନ ଉପରେ ନିର୍ଭର କରସନ୍ ପ୍ରାୟ 50ରୁ ଅଧିକା ଗ୍ରାମବାସୀ। ଶଙ୍ଖ, କୋଏଲ ଆର ସରସ୍ୱତୀର ମିଳନ ନୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛେ। ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରସନ୍ ରାଉରକେଲା ସହର ନୁ ସୁନ୍ଦରଗଡ଼ ଆର ଆଖରପାଖର ଜିଲ୍ଲାବାସୀ। ସିଆଡ଼େ ଶଙ୍ଖ ନଦୀ ଶୁଖବା ଲାଗି ବ୍ରାହ୍ମଣୀର ଜଳସ୍ତର ବିଲ୍ କମିଯାଇଛେ, ଧୀରେ ଧୀରେ ପୁତି ହେଇଗଲାନ ନଦୀ। ଯେଉଁ ସମୟରୁ ଆମେ ବାଲି ସେ ବାଲୁ ଠିକାଦାର ମାନେ ନେଇଛନ୍ତି, ସେଇ ସମୟରୁ ଆମର ପାଣିର ବହୁତ ଅସୁବିଧା ହେଉଛି। ଗାଈ ଗୋରୁ ପାଇଁ ଆଉ ଯାହା କିଛି ଫଳମୂଳ ବଗିଚା ଯୋଗାଇଛୁ ସବୁ ପାଇଁ ପାଣିର ଆମର ବହୁତ ଅସୁବିଧା ହେଉଛି। ନାଇଁ କ'ଣ ପାଣିର ଅସୁବିଧା ଆଜ୍ଞା, କାହିଁକି ଚାଷ କରିବୁ? ପାଣି ପୁରା ସେ ବାଲି କୁଡ଼ିକି ପୁରା ଉଠେଇକି ନେଇଯାଉଛି, ସେ ଗାତ ବେଶୀ କରି ଦେଉଛି, ସେଥିପାଇଁ ପାଣି ଆମର ବଗିଚାରେ ହେଉନି, ପାଣି ମିଳୁନି, ପାଣି ମିଳୁନି ବର୍ଷ ଏ ଯେମିତି ପାଣି ମିଳିବା କଥା ସେଇ ସମୟରେ ପାଣି ମିଳୁନି। ଏମିତି ଚାଲୁଛୁ, କାମ କରିକିରି ଚାଲୁଛି, ଆର୍ ଚାଷ ତ ହେଉନାହିଁ, ଆର୍ ପାଣି ତ ସବୁ ଇଏ ବନ୍ଧ କରିଦେଉଛନ୍ତି, ପାଣି ପାଉନାହାନ୍ତି, କାମ କରିକିରି ଚାଲୁଛନ୍। ଟଙ୍କା ଲାଗି ବାଲି ମାଫିଆ ଆର୍ ଫ୍ୟାକ୍ଟ୍ରି ମାଲିକଙ୍କ ପାଖେ ବିକ୍ରି ହେଇଯାଇଛନ୍ ଲାଠିକଟା ତହସିଲଦାର। ମୁଁ ବନ୍ଦ କରିକି ଅଛନ୍ ପାନପୋଷ ଉପଜିଲ୍ଲାପାଳ ଆର୍ ରାଉରକେଲା ପ୍ରଦୂଷଣ ବିଭାଗ ଅଧିକାରୀ। ଯଦି ପ୍ରଶାସନ ଏବେ ନୁ ନଜର ନେଇଦିଏ ତାହେଲେ ଭବିଷ୍ୟତରେ ଶଙ୍ଖ ନଦୀ ସୁନ୍ଦରଗଡ଼ ମାନଚିତ୍ରରୁ ହଜିଯିବା। ସୁନ୍ଦରଗଡ଼ ରାଉରକେଲାନୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସାଙ୍ଗେ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।